ସ୍ୱଚ୍ଛ ଶାସନ କିଭଳି କୁଶାସନ ପରିଣତ ହେଇଛି ଆଜି ସୁପ୍ରିମୋ ଏଇଠି ବସିଛନ୍ତି କୁହନ୍ତୁ ତାଙ୍କୁ ସ୍ୱଚ୍ଛ ଶାସନ ଦୁର୍ନୀତି ପିଟୁଥିବ ସରକାର ଆଜି କ'ଣ ନ୍ୟାୟ ଦେଉଛି ପରିଡ଼ା ବାପା ମାଆକୁ ଆଗ ଇସ୍ତଫା ଦିଅନ୍ତୁ ଅରୁଣ ସାହୁ ତାପରେ ଯାଇକି କ୍ରାଇମବ୍ରାଞ୍ଚ ତଦନ୍ତ ହେବ ତାପରେ ଯାଇକି ସିବିଆଇ ତଦନ୍ତ ହେବ କାହିଁ ଅରୁଣ ସାହୁଙ୍କ କାହିଁକି ତାକୁ କାହିଁ ଗିରଫ କରିବେନି ସେ କାହିଁ ଗୋଟେ ମତି ନେଇକି କାହିଁକି ସେ ଗୋଟେ ଝିଅଟା ମାରିବ କାହିଁକି ସେ ଝିଅଟା ମାରିବ ତାକୁ ଝିଅଟା ମାରିବା ଅଧିକାର କିଏ ଦେଲା ଅରୁଣ ସାହୁଙ୍କୁ ମାରିବା ପାଇଁ ଗୋଟେ ଝିଅଟାକୁ ଅଧିକାର କିଏ ଦେଲା ନବୀନ ସରକାରକୁ ଜାଣିପାରୁନାହାନ୍ତି ତାର ଗିରଫ ଦାବି ଆଉ ପରିବାରକୁ ନ୍ୟାୟ ମିଳୁ ଏତିକି ଦାବି ଆମର ଆମର ଆଜି ରାଜରାସ୍ତାରେ ଓହ୍ଲେଇଛୁ ଅରୁଣ ସାହୁ ଯେଉଁଭଳିଆ କାର୍ଯ୍ୟକଳାପ କରୁଛନ୍ତି ତାଙ୍କର ଇସ୍ତଫା ଦାବିରେ ଆଜି ଆମେ ଏକତ୍ରିତ ହେଇଛୁ ଆଗାମୀ ଦିନରେ ଆହୁରି ନିଆଁ ଜଳିବ ଆଜି ନିଆଁ ଜଳିଛି ଆହୁରି ଆଗାମୀ ଦିନ ନିଆଁ ଜଳିବ ତେଣୁକରି ଆମେ ନ୍ୟାୟ ଚାହୁଁଛୁ କିଛି ବାହାରକୁ ଆସିଲା ପରେ ବି ଆଜି ପର୍ଯ୍ୟନ୍ତ କୋଉ ନୈତିକତା ଦୃଷ୍ଟିକୋଣ ତାଙ୍କୁ ମନ୍ତ୍ରୀମଣ୍ଡଳ ରଖିଛନ୍ତି ଶୀଘ୍ର ଯଥାଶୀଘ୍ର ତାଙ୍କୁ ବହିଷ୍କାର କରନ୍ତୁ ନହେଲେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ ଆଉ ତାଙ୍କୁ ଗିରଫ କରାଯାଉ ତାହେଲେ ଯାଇ ପରୀକୁ ନ୍ୟାୟ ମିଳିପାରିବ ଚାରି ମାସ ହେଲାଣି ପରୀ ଯୋଉ ମଲାଣି ଆଜି ଯାଏ ସରକାର କୋଉଠି ଶୋଇଥିଲେ ଆଜି ବିଜେପି ରାଜରାସ୍ତାରେ ଓହ୍ଲେଇବାରୁ ଆମେ କ୍ରାଇମବ୍ରାଞ୍ଚକୁ ଯାଇଛୁ ସିବିଆଇକୁ ଯାଇଛୁ ଚାରି ମାସ ହେଲେ କୋଉଠି ଥିଲେ ସେ ଚାରି ମାସ ଚାରି ବର୍ଷର ଶିଶୁ କନ୍ୟାର କିଡ଼ନ ଆଉ ଆଖି ସବୁ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ଚୋରି ହେଇଛି ଦାବି କ'ଣ ଦାବି କହୁଛନ୍ତି ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଯେପର୍ଯ୍ୟନ୍ତ ଇସ୍ତଫା ନଦେବେ ଏମିତି ବିଜେପି ରାଜରାସ୍ତାରେ ଲଢେଇ କରିବ ଲଢେଇ ଲଢେଇ ନ୍ୟାୟିକ ପ୍ରକ୍ରିୟାକୁ ଆମେ ତଦନ୍ତ ସେ ପ୍ରକ୍ରିୟାକୁ ବିଶ୍ୱାସ କରୁନି ଭାରତୀୟ ଜନତା ପାର୍ଟି ପରୀକୁ ନ୍ୟାୟ ଦେବା ପାଇଁ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ଅଛି ରାଜରାସ୍ତାରେ ଆଜି ଲଢ଼େଇ କଲାବେଳକୁ ଆଜି ପୋଲିସ ଦମନରେ ଆମକୁ ଗିରଫ କରାଯାଉଛି ଏ ଦୁଃଖ ନିନ୍ଦନୀୟ ଘଟଣା ଓଡ଼ିଶାବାସୀ ନିଶ୍ଚିତ ରୂପେ ପରୀକୁ ନ୍ୟାୟ ଦେବା ପାଇଁ ଆମ ସାଥିରେ ଅଛନ୍ତି ଆଗକୁ ରହିବେ